आर केते दुर्नीति हेले सरकारंकर आय खुलबा चासिंकर सीडीपी सहायता टंका बांटबा थी दुर्नीति होतवार अभिजोग हेउचे जोर जबरदस्ती दलाल आर कर्मचारी भाग मागुचन अधा तुमे रख अधा आमके दियो कहुतवार अभिजोग करिछन चासी माने भाग पाइबा लागि चास नाइकला चासिंकर अकाउंट ने बिल टंका पडुतवार अभिजोग हेइछे देखुनि रिपोर्ट चासिंकर सीडीपी सहायता टंका बांटवार थी दुर्नीति जोर जबरदस्ती भाग मागुचन दलाल आर कृषि विभाग कर्मचारी अधा तुमे रख अधा आमके दियो कहुतवार अभिजोग भाग पाइबा लागि चास नाइकला चासिंकर अकाउंट ने बिल पडुचे टंका चासिंकर सहायता टंका के केंता बेफिको लूट करुचन सरकारी कर्मचारी तार गुटे दुरुस्त देखवा के मिलिचे बलांगीर जिला सैंतला ब्लॉक ने ब्लॉक रो सिसकेला बेलगाम पंचायत के क्रॉप डाइवर्सन प्रोग्राम सीडीपी आडू चासिंग को हेक्टर पिछा 22000 सहायता टंका दिया जाउचे हेले केते कृषि कर्मचारी आ दलाल माने आइ किना चासिंग को खाता ने पडिथिबार 22000 टंका के तुमर अधा आमर अधा बोली कहुतुबार अभिजोग करिचन चासी माने खरीफ रे मुख हरड पनीपरिबा मका बगीत भिन भिन चास लागिर चासिंग को सीडीपी सहायता टंका देबार व्यवस्था रहिचे हेले चास नाइकला चासिंग को अकाउंट ने बिल टंका पडुथिबार कहबा संगे बेलगाम पंचायत रो पूर्णा भीएडब्ल्यू स्वप्नम बेगम दलाल लगे कि टंका आदाय करुथिबार अभिजोग करिचन चासी माने टिटलागड़ उपजिलापाल नेकी अभिजोग हेबार परे से कृषि अधिकारी को तदंत लागि निर्देश देथिले ହଁ ଆଜ୍ଞା ପଡ଼ିଛି ମନେ ବି ପଡ଼ିଛି 10000 ଟଙ୍କା ଆଜ୍ଞା ଆପଣଙ୍କ ନାଁ ମେନସନ୍ କରିଛନ୍ତି ସେ ଜାଗାରେ ନା ନା ଏନ୍ତା କିଛି ନାଇଁ ଏନେଇ ତଦନ୍ତ ଚାଲିଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ତାର ତଦନ୍ତ ପ୍ରକ୍ରିୟା ଜାରି ରହିଛି ପରେ ଜଣାପଡ଼ିବ କିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସରକାରୀ ଅଧିକାରୀ ସେ ପ୍ରକାର ଦୁର୍ନୀତିଖୋର ଲୋକ ଅଫିସରଙ୍କୁ ଯଦି ରଖିବେ ସଇଁତଲା ବ୍ଲକରେ ନିଶ୍ଚିତ ଆକାରରେ ଆଗାମୀ ଦିନରେ ନହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କୃଷି ବିଭାଗ ଆଗ ସାମ୍ନାରେ ନିଶ୍ଚିତ ଆକାରରେ ତାର ବିରୋଧ ପ୍ରଦର୍ଶନ କରାଯିବା ଆଉ ଧାରଣା ଦିଆଯିବ ବ୍ଲକର ଭିନ୍ ଭିନ୍ ଚାଷୀଙ୍କ ଖାତାରେ 22000 ଟଙ୍କା ଜମା ହୋଇଥିବାର ବେଳେ ଦଲାଲମାନେ ଭୁଲରେ ଟଙ୍କା ପଡ଼ିଥିବାର କହିବା ସଙ୍ଗେ ଅଧା ଟଙ୍କା ରଖିକିନା ବାକି ଟଙ୍କା ଫେରାଅ କହୁଥିବାର ଚାଷୀମାନେ ଅଭିଯୋଗ କରିଛନ୍ ଗୋଟାଏ ଘଟଣାର ସତ୍ ଭଟାକେ ଆଇବା ପରେ ବିଲ୍ କୃଷି ବିଭାଗ ଅଧିକାରୀମାନେ ଆକ୍ସନ୍ ବଦଳେ ତାଙ୍କୁ ବଞ୍ଚାଉଥିବାର ଚର୍ଚ୍ଚା ହେଉଛି ସେନ୍ତା ଆର୍ ଗୋଟାଏ ଛାନ୍ଭିନ୍ କରିକି ଦୋଷୀ ବିରୋଧରେ ଆକ୍ସନ୍ ନାଇଁ ନେଲେ ଆନ୍ଦୋଳନ କରିବାର ଚେତାବନୀ ଦେଇଛେ ବିଜେପି ଗୋଟେ ଚାଷୀକେ ଇନୁ ବର୍ତ୍ତମାନ ଭେଟିଦେଲି ସେ କହିଲା ମୁଇଁ ମୋତେ କୌଣସି କେହି ପଇସା ନାଇଁ ମାଗି ଆଉ ଜଣକେ ଦେଇଥିଲି ସେ ମୋର ଧାର ନେଇଥିଲେ ସେ ମୋତେ ପଇସା ଫେରସ୍ତ କରିଛନ୍ ମୁଇଁ କୌଣସି ମାନେ ସିଡିପି ହିସାବରେ ମୁଇଁ ନା ଦେବି ବୋଲି କହିଲେ କହିଛନ୍ ଚାଷୀମାନଙ୍କୁ ତାର ଏକାଉଣ୍ଟ ନମ୍ବର ଆଉ ତାଙ୍କର ଜମି ପାର୍ଚା ଭାଙ୍ଗିକରି କମ୍ କମ୍ ପଇସା ଦେଇଛନ୍ ବାକି ପଇସା ନିଜେ ଖାଇଛନ୍ ସେ ଦୁର୍ନୀତି ଲାଗି ଆଜି ଆମେ କୃଷି ଅଧିକାରୀ ନିକଟ ଆଇଛୁଁ ଆଉ ଶୁଣିବାକୁ ପାଇଛୁଁ ଯେ ଟିଟିଲାଗଡ଼ ବିଧାନସଭାରେ ହାରାହୁରି 3000 ଏକରରେ ଘଟଣା ହୋଇଛି ଆଉ କୋଟି କୋଟି ଟଙ୍କା ଦୁର୍ନୀତି ଦୁର୍ନୀତି ହୋଇଛି ଯେଉଁ ଆମର ଯେଉଁ ବିକଳ୍ପ ଚାଷ ପାଇଁ ଯେଉଁ ଯୋଜନା କେନ୍ଦ୍ର ସରକାର ପଠାଇଥିଲେ ସେଇ ଗୋଟିକ ହଡ଼ପ ହୋଇଛି ନୁହେଁ ଆପଣଙ୍କ ଡେମନଷ୍ଟ୍ରେସନ୍ ପାଇଁ ଯେତେ ଯେତେ ବ୍ୟବସ୍ଥା ଅଛି ପ୍ରତି ଗାଁକୁ ଡେମନଷ୍ଟ୍ରେସନ୍ ଫସଲ ସବୁ କରିବା ପାଇଁ ତାକୁ ମଧ୍ୟ ଲୁଟ୍ କରିକିରି ଖାଉଛନ୍ତି ଚାଷୀଙ୍କର ସିଡ଼ିପି ସହାୟତା ଟଙ୍କା ବାଣ୍ଟବାର ଥି ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଛି ଜୋର ଜବରଦସ୍ତି ଦଲାଲ ଆଉ କର୍ମଚାରୀ ଭାଗ ମାଗୁଛନ୍ କେବେ ଇଟାର ଛାନ୍ଭିନ୍ ହେବା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍